ପ୍ରସାର ହେଇଗଲା। ଆପଣମାନେ ଦେଖନ୍ତୁ ଗଣମାଧ୍ୟମରେ ପ୍ରଚାରିତ ହେଲା, ଘରୁ ବାହାରିଲା ମାନେ ମାସ୍କ ପିନ୍ଧିବ, ହାତ ସାନିଟାଇଜ କରିବ, ଇତ୍ୟାଦି ଇତ୍ୟାଦି ବିଭିନ୍ନ କଥା କହି ଦିଆଗଲା। ବିଚାର କରୁଛନ୍ତି କିଭଳି ଭାବରେ ପରିସ୍ଥିତି ଏଇ ବର୍ଷ ଧରି ସୃଷ୍ଟି ହେଲା। ଜଗନ୍ନାଥ ମଧ୍ୟ ସରକାରଙ୍କ ନିର୍ଦ୍ଦେଶରେ ମନ୍ଦିର ଭିତରେ ଆବଦ୍ଧ ହେଇକି ରହିଲେ, ଭକ୍ତ ଭଗବାନଙ୍କର ମିଳନ ହେଇପାରିଲା ନାହିଁ। ଆପଣ ଜାଣିଛନ୍ତି ପୁରୀରେ ଏ ବର୍ଷ 3 ଘଣ୍ଟା ପୂର୍ବରୁ ନୀତି ସବୁ ହେଇଗଲା, ଜଗନ୍ନାଥ 9ଟାରେ ପହଞ୍ଚି ଯାଇଥାନ୍ତେ। ଘୋଷଣା ହେଇଗଲା 9 ଦିନ ହବ, ମୁଁ ବଳଦାନ୍ତକୁ ଯିବି, ଭଗବାନ ଘୋଷଣା କରିଦେଲେ।